ଆପଣ ଦେଖିବେ 1977 ଇନ୍ଦିରା ଗାନ୍ଧୀ ମଧ୍ୟ ବିପର୍ଯ୍ୟୟର ସମ୍ମୁଖୀନ ଗୋଟେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ 80 ମସିହାରେ ପୁଣି କଂଗ୍ରେସ ସରକାର ହେଲା। ସେଥିପାଇଁ ଆମେ ନିରଞ୍ଜନଙ୍କ ଉପରେ ଖାଲି ଦୋଷ ଦେଇଦେଲେ ହେବନି, ମୁଁ ବି ଭାଗିଦାର ସେଇ ପରାଜୟରେ। ଯେଉଁମାନେ ସବୁ ବଡ଼ ସିନିୟର ନେତା ଅଛନ୍ତି, ଯେଉଁମାନେ ଟିଭିରେ ବେଶୀ ସମୟ ଆସିକି କଥା କହୁଛନ୍ତି, ସେମାନେ ବି ମଧ୍ୟ ଦାୟୀ। ଆମେ ସମସ୍ତେ ମିଶିକି କଂଗ୍ରେସ ଦଳକୁ ପରାଜୟର ସମ୍ମୁଖୀନକୁ ଠେଲି ଦେଇଛୁ। ଆମର ଯେତେବେଳେ ଯାଏ ମାନସିକତା ନ ଚେଞ୍ଜ ହେବ, ଆମେ ଯେତେବେଳେ ଯଦି ନ ଭାବିବା ଯେ କଂଗ୍ରେସ ମୋ ଦଳ ଏବଂ ମୋର ସ୍ୱାର୍ଥରେ ଯଦି ବାଧା ଆସିବ ମୁଁ ତାହେଲେ କଂଗ୍ରେସ ଦଳକୁ କ୍ଷତି କରିବି, ତାକୁ ଯଦି ଆମେ ନ ସୁଧାରିବା ତାହେଲେ କଂଗ୍ରେସ ଦଳରେ ନିରଞ୍ଜନ ବାବୁ ହୁଅନ୍ତୁ, ଏଇଠି ରାହୁଲ ଗାନ୍ଧୀ ହୁଅନ୍ତୁ କି ସୋନିଆ ଗାନ୍ଧୀ ସ୍ୱୟଂ ପିସିସି ପ୍ରେସିଡେଣ୍ଟ ହେଲେ ମଧ୍ୟ କଂଗ୍ରେସ ଦଳକୁ ଯିବା। ଶୁଣନ୍ତୁ, କଂଗ୍ରେସ ଛାଡ଼ିବାର ଅଭିଜ୍ଞତା ତ କଂଗ୍ରେସରେ ଅଛି, ମୁଁ ଅଭିଜ୍ଞତା ମୁଁ ତ କଂଗ୍ରେସରେ ଅଛି, ଆଗକୁ ବି କଂଗ୍ରେସରେ ରହିବି। ନିଶ୍ଚିତ ଭାବେ କଂଗ୍ରେସ ପରିବାରରେ ଜନ୍ମ, କଂଗ୍ରେସ ଆଇଡିଓଲୋଜିକୁ ବିଲିଭ କରୁଛି ଏବଂ ଆଜି ଯାଏଁ ତ କଂଗ୍ରେସରେ ଅଛି। ଶୁଣନ୍ତୁ, ମୋର ଗୋଟିଏ କଥା, ମୁଁ ମୋର ମନକା ରାଜା, ବୁଝିଲେ, ମୋ ମନ ପସନ୍ଦ ହେଲେ ମୁଁ କାହା ପାଖରେ ମୁଣ୍ଡ ନୁହାଇନି। ରାଜନୀତି ହଉ କ୍ରିକେଟ ଖେଳରେ ହଉ, ମୁଁ କାହା ପାଖରେ ମୁଣ୍ଡ ନୁହାଇନି।